ଆସନ୍ତୁ, ପାଏସ ପାଇଁ ସାମଗ୍ରୀ ଦେଖେଇବି। ଚିନି, ଅମୁଲ, ଏଇଟା ହେଉଛି ବାସୁମତୀ ରାଇସ୍, ଯେଉଁ ଗୋବିନ୍ଦ ଭୋଗ ବାସୁମତୀ ରାଇସ୍। ଇଏ କିଛି ଆଲମଣ୍ଡ, କାଜୁ, କିସମିସ୍। ଏଇଟା ହେଉଛି କ୍ଷୀରି ପତ୍ର, ଯେଉଁଟା କହନ୍ତି ଅନ୍ନପୂର୍ଣ୍ଣା ପତ୍ର। ଏଇଟା ହେଉଛି ଲବଙ୍ଗ, ଇଏ କିଛି ଗୁଜୁରାତି ଆଉ ଇଏ ମିଲ୍କ ମେଡ଼୍। କୁକରରେ ଚାଉଳ ପକାଇଦେବା, ସେଥିରେ ତେଜପତ୍ର ଆଉ ଏ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା, ଲବଙ୍ଗ ବି ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇବା ମିଠାର ସ୍ୱାଦଟା ଠିକ୍ ରଖିବା ପାଇଁ। ତ ପାଣି ଦେଇଦେବା। ଏବେ ଗ୍ୟାସ୍ରେ ବସେଇଦେଲେ 3ଟା ହୁଇସିଲ୍ ଦେବା। ଦେଖନ୍ତୁ, ଏବେ ପ୍ରେସର୍ ଖୋଲିଦେଲି, ସିଝି ଯାଇଛି। କାଜୁ, କିସମିସ୍, ଆଲମଣ୍ଡକୁ ଭାଜି ଦେଇଛି। ଯେଉଁ ତେଲରେ ଭାଜିଲେ ସେଇ ତେଲ ରହିଛି, ସେଇଥିରେ ଅଳ୍ପ ଦେବା। ଆପଣମାନେ ତେଲ କି ଘିଅ ନେଇପାରିବେ। ମୁଁ ଘିଅ ପଛରେ ନେବି, ମୁଁ ତେଲ ନେଇଯାଇଛି। ଚିନି ଏମିତି ଲାଲ କଲର୍ ହେଇ ଆସିଲେ, ବେଶୀ ଚିନିକୁ ପୋଡ଼ିବେନି, ନହେଲେ ପିତା ଲାଗିବ। ସିମ୍ରେ କରିବେ। ତାପରେ ଆପଣମାନେ ସିଝା ହେଇଥିବା ଯେଉଁ ଚାଉଳ ସେଥିରେ ପକାଇବେ। ମାନେ ପାଣି ଗରମ କରିବେ, ସେଥିରେ ଅମୁଲ ପକାଇବେ। ଫୁଟି ଆସିଲେ ସେ ଅମୁଲ ପାଣି ପକାଇଦେବେ। କିସମିସ୍, ଆଲମଣ୍ଡକୁ ପକାଇବେ, ଘାଣ୍ଟୁଥିବେ, ନହେଲେ ଘାଣ୍ଟିଲେ ସେ ତଳେ ଲାଗିଯିବ। ଦେଖନ୍ତୁ, ଫୁଟିଗଲାଣି। ଆପଣମାନେ ଚିନି ପକାଇବେ। ବାଉଲ୍ ପକାଇଲେ, ଆଉ ଗୋଟେ ବାଉଲ୍ ପକାଇଦେଲି, ପକାଇଦେବା। ପକାଇବା ଗୁଆ ଘିଅ ପକାଇଦେବେ। ମୁଁ ବେଶୀ ପକାଉନି, କାହିଁକିନା ମୋ ପୁଅକୁ ପସନ୍ଦ ନୁହଁ।